ରାଧେ ଶ୍ରୀକୃଷ୍ଣ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ମାତ୍ରେ ଏହି ଗୋଟିଏ ମନ୍ତ୍ରକୁ କେବଳ 7 ଥର କୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ମନେ ରଖ, କେବଳ 7 ଦିନ 7 ଥର ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ରକୁ କହିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଦେହରେ କୌଣସି ବି ରୋଗ ଅର୍ଥାତ୍ ଜ୍ୱର, ଖାସ, ଥଣ୍ଡା କି ତାଠାରୁ ଭୟାନକ ବିମାର ବା ରୋଗ ମଧ୍ୟ କେବେ ବି ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ମନ୍ତ୍ର ଯେକୌଣସି ବି ବ୍ୟକ୍ତି ବା ମାନବ, ସେ ନାରୀ ହେଉ ବା ପୁରୁଷ ହେଉ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି ଏହି ଗୋଟିଏ ମନ୍ତ୍ରକୁ କେବଳ 7 ଥର କହିଦିଅନ୍ତି, ତା ପରଦିନ ମଧ୍ୟ ଏହି ମନ୍ତ୍ରକୁ 7 ଥର କହିଦିଅନ୍ତି। ଏମିତି ଭାବରେ 7 ଦିନ 7 ଥର ଏହି ମନ୍ତ୍ରକୁ କହିବା ଦ୍ୱାରା ଦେହରେ କୌଣସି ବି ରୋଗ ସ୍ପର୍ଶ ହୋଇନଥାଏ, ବରଂ ଦେହ ଏକ ବଜ୍ର ପରି କାର୍ଯ୍ୟ କରିଥାଏ। କୌଣସି ରୋଗ ମଧ୍ୟ ପ୍ରବେଶ କରିପାରିନଥାଏ। ତାହେଲେ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଅଧିକାଂଶ ଲୋକକୁ ଯେକୌଣସି ରୋଗ ମଧ୍ୟ ଗ୍ରାସ କରୁଛି। ଯେହେତୁ ଆମେ ଏକ ମନୁଷ୍ୟ ଜନ୍ମରେ ଗ୍ରହଣ କରିଛନ୍ତି, ଏହି ମନୁଷ୍ୟ ଜୀବନର ଏହି ଶରୀରକୁ ବିଭିନ୍ନ ପ୍ରକାର ପୀଡ଼ା, କଷ୍ଟ, ଦୁଃଖ, ତା ସାଥିରେ ରୋଗ ଆଉ ବିମାରକୁ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଏହି ରୋଗ ବିମାରକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବାର ମଧ୍ୟ ଏହି ମହାମନ୍ତ୍ର ଲୁଚି ରହିଛି। ଯେମିତି ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଯେମିତି ଆମକୁ କ୍ଷୁଧା ଲାଗିବା ମାତ୍ରେ ଆମେ ଯଦି କିଛି ଖାଦ୍ୟ ବା ଭୋଜନ ସ୍ୱୀକାର କରୁଛନ୍ତି, ତାହେଲେ ଆମ ଭିତରେ ଥିବା ସେହି କ୍ଷୁଧା ସବୁଦିନ ପାଇଁ ନଷ୍ଟ ହୋଇଯାଉଛି। ତାହେଲେ ଆପଣଙ୍କ ଭୋକକୁ ମାରିବାର ଏହି ମନ୍ତ୍ର ଆପଣ ଜାଣିଛନ୍ତି ଯେ ଭୋଜନ କରିବା ମାତ୍ରେ ଭୋକ ସମ୍ପୂର୍ଣ୍ଣ ଭାବରେ ଭୋକ ମରିଥାଏ। ଠିକ୍ ସେପରି ଏହି ମନ୍ତ୍ରକୁ 7 ଥର ବୋଲିବା ଦ୍ୱାରା ଜୀବନରେ ଏହି ଶରୀରରେ ଯେତେ ମଧ୍ୟ ରୋଗ ରହିଛି, ସବୁକିଛି ରୋଗ ନଷ୍ଟ ହୋଇଯିବ। ତାହେଲେ ଚାଲନ୍ତୁ ଜାଣିପାରିବା। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି ଏହି ମହାମନ୍ତ୍ର। ଆପଣମାନେ ନିହାତି ଭାବରେ ଶ୍ରବଣ କରନ୍ତୁ। ପୁରାଣ ମଧ୍ୟରୁ ବ୍ରହ୍ମା ପୁରାଣ। ଠିକ୍ ସେମିତି ଏହି ପୃଥିବୀକୁ ସୃଷ୍ଟି କରିଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମା। ସେହି ସମୟରେ ମଧ୍ୟ ବହୁତ କିଛି ଉଲ୍ଲେଖିତ କରିଛନ୍ତି ଏହି ବ୍ରହ୍ମା ପୁରାଣରେ। ସେହି ସମୟରେ ମହର୍ଷି ନାରଦକୁ ମଧ୍ୟ ଏହି ବିଷୟରେ ଭଗବାନ ବ୍ରହ୍ମା ଉଲ୍ଲେଖିତ କରିଥିଲେ। ଯେକୌଣସି ବ୍ୟକ୍ତି ମାନବ ଯଦି କିଛି ଜିନିଷକୁ ହାସଲ କରିବାକୁ ଚାହୁଁଛନ୍ତି ବା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବ୍ରହ୍ମ ପୁରାଣରେ ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ଉଲ୍ଲେଖିତ ରହିଛି। ତାହାଦ୍ୱାରା କି ମାନବ ଅତ୍ୟଧିକ ସରଳ ଉପାୟରେ ପ୍ରତ୍ୟେକ ଜିନିଷ କାର୍ଯ୍ୟ ସମ୍ମୁଖୀନ କରିପାରିବ ଆଉ ସମାଧାନ ମଧ୍ୟ କରିପାରିବ। ଠିକ୍ ସେପରି ଆପଣମାନେ ମନେ ରଖନ୍ତୁ, ଏହି ବ୍ରହ୍ମା ପୁରାଣ ଏକ ସତ୍ୟ ବଚନ ହୋଇଥାଏ। ଆମ ଦେହରେ ଯଦି ଯେକୌଣସି ବି କଷ୍ଟ, ଦୁଃଖ, ପୀଡ଼ା ରହିଛି, ତାକୁ ଅନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ପ୍ରତ୍ୟେକ ଶାସ୍ତ୍ରକୁ ପରିଧାନ କରନ୍ତୁ। ସବୁକିଛି ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଲିଭିଯିବ। ଆପଣ ମନେ ରଖନ୍ତୁ, ଯେତେବେଳେ ଏହି ପୃଥିବୀକୁ, ଏହି ସୁନ୍ଦର ପୃଥିବୀକୁ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ, ସେହି ସମୟରେ ପ୍ରତ୍ୟେକ ଜୀବଜନ୍ତୁ, କୀଟପତଙ୍ଗ, ମନୁଷ୍ୟ, ବୃକ୍ଷଲତା ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ସୃଷ୍ଟି କରିଥିଲେ। ଏହି ସୁନ୍ଦର ପୃଥିବୀ ଦେଖିବାକୁ ଅତ୍ୟଧିକ ସୁନ୍ଦର ଥିଲା। ତାଠାରୁ ଅଧିକ ମଧ୍ୟ ଏହି ପୃଥିବୀରେ ବାସ କରୁଥିବା ପଶୁ, ପକ୍ଷୀ, ମନୁଷ୍ୟ, କୀଟପତଙ୍ଗ ସମସ୍ତେ ଅତ୍ୟଧିକ ସୁନ୍ଦର ମଧ୍ୟ ଥିଲେ। ସେହି ପୃଥିବୀରେ କୌଣସି ଦୁଃଖ, କଷ୍ଟ, ରୋଗ, ପୀଡ଼ା କି ଛନ୍ଦ, କପଟ, ମୋହ, ମାୟା ବିଲକୁଲ ବି ନଥିଲା। ସମସ୍ତଙ୍କ ଓଠରେ ହସ ଥିଲା ଆଉ ସମସ୍ତଙ୍କ ମନରେ ଆଶା, ବିଶ୍ୱାସ ଆଉ ଏକ ଦୃଢ଼ ଶକ୍ତି ମଧ୍ୟ ରହିଥିଲା। ଧୀରେ ଧୀରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଭଗବାନଙ୍କୁ ମାନୁଥିଲେ, ବିଶ୍ୱାସ କରୁଥିଲେ, ପୂଜା ଆରାଧନା କରୁଥିଲେ, ନିଜ ଉପରେ ଶକ୍ତି ମଧ୍ୟ ରଖିଥିଲେ।
ଯେହେତୁ ପ୍ରତ୍ୟେକ ସମସ୍ୟାର ସମାଧାନ କେବଳ ତାଙ୍କ ପାଖରେ ରହିଥିଲା। ଧୀରେ ଧୀରେ ମନୁଷ୍ୟମାନେ ଶାସ୍ତ୍ରକୁ ମିଥ୍ୟା ବଚନ କହୁଥିଲେ ଆଉ ଧୀରେ ଧୀରେ ଶାସ୍ତ୍ର ଭଗବାନଙ୍କୁ ମାନୁ ନଥିଲେ। ଦେଖୁ ଦେଖୁ ଏହି ପୃଥିବୀରେ କିଛି ଏମିତି ଘଟିବାକୁ ଲାଗିଲା, ଯେତେବେଳେ କୌଣସି ମନୁଷ୍ୟ ଜନ୍ମ ହେଉଥିଲା ତା ଶରୀରରେ କୌଣସି ରୋଗ ପୀଡ଼ା ନଥିଲା କି କଷଣ ମଧ୍ୟ ନଥିଲା। କିନ୍ତୁ ଆଜିକ ଦୁନିଆରେ ଏମିତି ଗୋଟିଏ ମନୁଷ୍ୟ ବା ବ୍ୟକ୍ତି ନାହିଁ କି ତା ଦେହରେ ବା ଶରୀରରେ କୌଣସି ରୋଗ କିମ୍ବା କୌଣସି ପୀଡ଼ା ହେଉନାହିଁ। ତାହେଲେ ଆପଣ ଯଦି ଆପଣଙ୍କ ଶରୀରରେ ଥିବା ବିଭିନ୍ନ ରୋଗକୁ, ଯେକୌଣସି ବି କଷ୍ଟ ପୀଡ଼ାକୁ ଅନୁଭବ କରୁଛନ୍ତି, ଏହାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଶାସ୍ତ୍ରରୁ ମନେ ରଖନ୍ତୁ, ସବୁକିଛି ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଲିଭିଯିବ। ତାହେଲେ କାହିଁକି ଆପଣ ହାତଛଡ଼ା କରୁଛନ୍ତି? ଏହି ସୃଷ୍ଟି କଲାବେଳେ ଯେତେବେଳେ ମନୁଷ୍ୟମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ରୋଗଗ୍ରସ୍ତ ହେବାକୁ ଲାଗିଲେ, ସମସ୍ୟା ଦୁଃଖ କଷ୍ଟ ସବୁକିଛି ବଢ଼ିବାରେ ଲାଗିଲା, ସେ ସମୟରେ ବ୍ରହ୍ମଦେବତା ଆଉ ମହର୍ଷି ନାରଦ ଏହି ତଥ୍ୟ ବାହାର କରିବାକୁ ଲାଗିଲେ, ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା କୌଣସି ବ୍ୟକ୍ତି ରୋଗଗ୍ରସ୍ତ ହେବ ନାହିଁ, କୌଣସି ରୋଗ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ କି ପୀଡ଼ା ମଧ୍ୟ ହେବ ନାହିଁ। ଠିକ୍ ଏପରି ଉପାୟ ବାହାର କରୁ କରୁ ସ୍ୱୟଂ ମହର୍ଷି ନାରଦଙ୍କ ଗୋଟିଏ ବିଚାର ଆସିଲା। ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଏହି ଶାସ୍ତ୍ର ଭାଗବତକୁ ସମସ୍ତେ ପଢ଼ୁଥିଲେ, ବିଶ୍ୱାସ ଥିଲା କୌଣସି ବି ଦୁଃଖ କଷ୍ଟ କିମ୍ବା ରୋଗ ସମସ୍ୟା ଆସିବ ନାହିଁ। ଠିକ୍ ସେପରି ଯେତେବେଳେ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ବ୍ୟକ୍ତି ମିଥ୍ୟା ବଚନ କହିଲେ ଆଉ ଏହାକୁ ଛାଡ଼ିଦେଲେ, ସେହି ଦିନଠାରୁ ସମସ୍ତଙ୍କର ଶରୀର ରୋଗଗ୍ରସ୍ତ ହେବାକୁ ଲାଗୁଛି। ଠିକ୍ ସେପରି ଏବେ ଯଦି ପୁଣି ଥରେ ଶାସ୍ତ୍ରରେ ଏପରି ଉଲ୍ଲେଖିତ ହେବ, ଯେମିତି ବ୍ରହ୍ମା ପୁରାଣରେ ଉଲ୍ଲେଖିତ କରାଯିବ, ଯେକୌଣସି ରୋଗର ଏକ ମହାମନ୍ତ୍ର, ଏହି ମନ୍ତ୍ର ବୋଲିବା କ୍ଷଣି ବଡ଼ରୁ ବଡ଼ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ, ତାହେଲେ ଏହି ମହାମନ୍ତ୍ର ନିହାତି ଭାବରେ କେବଳ ଶାସ୍ତ୍ରରେ ଉଲ୍ଲେଖିତ ହେବାକୁ ପଡ଼ିବ। ଏକଥା ଶୁଣି ପ୍ରଭୁ ବ୍ରହ୍ମଦେବତା ବହୁତ ଖୁସି ଆଉ ସନ୍ତୁଷ୍ଟ ହୋଇଗଲେ ଆଉ ମହର୍ଷି ନାରଦଙ୍କର କଥାରେ ଏକମତ ମଧ୍ୟ ହେଲେ। ସେହି ସମୟରେ ନାରଦ ମୁନି କହିଥିଲେ କି ଯେ କେବଳ ପୁରାଣରେ ଏହି ମନ୍ତ୍ରକୁ ଉଲ୍ଲେଖିତ କରିବାକୁ ପଡ଼ିବ। ଠିକ୍ ସେପରି ପ୍ରଭୁ ବ୍ରହ୍ମଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର 33 କୋଟି ଦେବୀ ଦେବତାଙ୍କୁ ଏହି ସୁନ୍ଦର ତଥ୍ୟ ଜଣାଇ ଏକ ମହାମନ୍ତ୍ରଟିଏ ବାହାର କରିଥିଲେ। ଏହି ମହାମନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ସହିତ ଋଷିମାନେ ମଧ୍ୟ, ତପସ୍ୱୀ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଏକଥା ଉଲ୍ଲେଖିତ ରହିଥିବାରୁ ଜାଣିଥିଲେ। ସେମାନେ ମଧ୍ୟ ଏହି ମନ୍ତ୍ରକୁ 7 ଥର ବୋଲିଥିଲେ। ଆପଣ ଦେଖିଥିବେ, କୌଣସି ବି ଋଷି ମହର୍ଷି ତପସ୍ୱୀ କାହାକୁ ମଧ୍ୟ କୌଣସି ରୋଗ ସ୍ପର୍ଶ କରିନାହିଁ କି ଭବିଷ୍ୟତରେ ମଧ୍ୟ କରିପାରିବ ନାହିଁ। କାହିଁକି ନା ପ୍ରତ୍ୟେକ ଋଷି ମହର୍ଷି ତପସ୍ୱୀ ଏହି ମହାମନ୍ତ୍ରକୁ 7 ଥର ନିହାତି ଭାବରେ କହିଛନ୍ତି। ସେ ପୁଣି ବ୍ରହ୍ମ ମୁହୂର୍ତ୍ତରୁ ଭଗବାନ ବ୍ରହ୍ମାଙ୍କର ଆଶୀର୍ବାଦ କାରଣରୁ ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ଶୁଣିଛନ୍ତି, ତାଙ୍କର ଶରୀର ଏକ ବଜ୍ର ପରି କାର୍ଯ୍ୟ କରିଛି। ତାହେଲେ ଆପଣମାନେ ଏହି ମନ୍ତ୍ରକୁ ଅଣଦେଖା କରନ୍ତୁ ନାହିଁ, ନିହାତି ଭାବରେ ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ। ଏହି ମହାମନ୍ତ୍ରକୁ ଶ୍ରବଣ କରିବା କ୍ଷଣି ଏହି ଶରୀରରେ ଯାହା ବି କିଛି ବିପଦ ଥିବ, ସବୁ କିଛି ନଷ୍ଟ ହୋଇଯିବ। ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତାହେଲେ ନିଜ ଶରୀରରେ ଥିବା ପୀଡ଼ା ଆଉ ଦୁଃଖ କଷ୍ଟକୁ ଆପଣ ଯଦି ପ୍ରତ୍ୟେକ କ୍ଷଣ କଷ୍ଟ ପାଉଛନ୍ତି, ତାହେଲେ ଏବେଠାରୁ ସେହି କଷ୍ଟକୁ ନଷ୍ଟ କରିଦିଅ। କାହିଁକି ନା ଏହି ମହାମନ୍ତ୍ରକୁ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ କେବଳ 7 ଥର କୁହନ୍ତୁ। 7 ଦିନ ଧରି ଆପଣଙ୍କ ଶରୀର ଏକ ବଜ୍ର ପାଲଟିଯିବ। ସେହି ବଜ୍ରରେ କେବଳ ଭଗବାନଙ୍କର ଆଶୀର୍ବାଦ ରହିପାରିବ, ଯେହେତୁ କୌଣସି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିଶ୍ୱାସରେ ଶକ୍ତି ଅଛି ଆଉ ବିଶ୍ୱାସରେ ଭଗବାନ ଅଛି।
विश्वास करि चाल निश्चित भाव में फल प्राप्त हेब। जेकोसी कर्म करिब कर्मर केबे भी नष्ट हेब नाही। कर्मर सुफल केवल आपण को प्राप्त हेब। जेमिति कुकर्म फल अर्जन करिथिबा व्यक्ति उपरे केवल कुकर्म फल ही भोगिबाको पड़िबो। ठीक से परिका आपण माने जदि सुकर्म अर्थात भल कार्य करिब ताहाले सेही कार्यर फल केवल आपण को ही प्राप्त हेब। ताहाले समय को नष्ट करंतु नहीं। आज जन्म होइछंती तो आम भाग्य रे केते दिन बंचिबा किंबा केते दिन मृत्यु हेब आमको ज्ञात नहीं। किंतु एकथा ज्ञात अछि जेते दिन पर्यंत एही पृथ्वी पृष्ठरे जीवित रहिबा सेते दिन पर्यंत भगवानकर नाम केवल आम मुख्यमंडल रहिब। आमे सदा सर्वदा भगवान को पूजा आराधना करिबा विश्वास करिबा आउ एही शास्त्र को परिधान करिबा निज कर्णरे श्रवण करिबा। गोटे मात्र तो मार्ग अछि। एही मार्ग हेउची स्वयं भगवान ब्रह्मा विष्णु महेश्वर को प्राप्त करिबार एही मार्ग। एही मार्ग द्वारा आपण माने भगवान को प्राप्त करिपारिबे। तो चलतु जानिबा शरीर को वज्र करुथिबार एही शक्ति महामंत्र जीवनर कौनसी रोग मध्य केबे भी स्पर्श करिपारिब नाही। एही मंत्र नुह एही मंत्र हेउची महामंत्र। एही मंत्र को 7 थर कहतु। चलतु जानिबा प्रत्येक ब्रह्म मुहूर्त अर्थात 3टारू 5टा भितरे निजे शज्यारू उठु शज्यारे बसी करी ही आपण एही मंत्र को कहतु। तापरे निज भूमि माता को प्रणाम करंतु। तापरे आपण इष्ट देवता को बा जेकोसी भगवान को आराधना करिपारिबे। सर्वप्रथमे मने रखंतु सर्वप्रथमे उठंतु निज 2 हस्त को प्रणाम करंतु। भगवानकर जेकोसी नाम को नियंतु। जेमिति प्रभु जगन्नाथ हो श्रीकृष्ण हो प्रभु शिव हो किंबा राम हो जेकोसी भगवानकर नाम नियंतु। तापरे एही मंत्र को कहंतु। ओम शरीरम वज्राय नमो नमः। एही महामंत्र को बोलिबे क्षणे आपणक शरीर संपूर्ण भाव में वज्र पलटि जीव। सर्वस्व रोग नष्ट हेब पीड़ा नष्ट हेब। ताहाले एही महामंत्र को 7 थर बोलिबा को चेष्टा करंतु। एही तथ्य आपणको जदि पसंद हेउची ताहाले एही चैनल को निहाती भाव में सब्सक्राइब कर दियंतु। आपणको जदि एही ब्रह्म पुराणर तथ्य भल लागिला ताहाले लाइक कर दियंतु। आ कमेंट रे जय श्री कृष्ण लिखि दियंतु। रहुची जय जगन्नाथ।